ଯଦି ପାଣ୍ଡିଆନ ସାରେ ପ୍ରକୃତରେ ହିନ୍ଦୁ ହେଇଥାନ୍ତେ ଏମିତି ମୁହଁ ଲୁଚାଇ ତଳକୁ ଯାଇ ନଥାନ୍ତେ। ସମସ୍ତଙ୍କ ସାଥିରେ ଜୟ ଶ୍ରୀରାମ କହିଥାନ୍ତେ। ପ୍ରକୃତରେ ଇଏ ହେଉଛି ହିନ୍ଦୁ ଦ୍ରୋହୀ। ଆଉ ଯେତେ ଶୀଘ୍ର ଯଥା ଶୀଘ୍ର ତାକୁ ଓଡ଼ିଶାରୁ ତାମିଲନାଡ଼ୁକୁ ପଠାଅ, ନହେଲେ ବହୁତ ଦୁଃଖ ହିଁ ପାଇବ ଓଡ଼ିଶାବାସୀ। और अभी तो रुको, क्लाइमैक्स अभी बाकी। ଯାହାର ଜୟ ଶ୍ରୀରାମ ନାଁ ଶୁଣିଲେ ଗାଣ୍ଡି ଫାଟି ଦଉଛି, ଷ୍ଟେଜ ଛାଡ଼ିକି ସେ ତଳକୁ ଓହ୍ଲାଇକି ମୁହଁ ଫେରିକି ଚାଲି ଯାଉଛି। ଏଇଠୁ ଓଡ଼ିଶାବାସୀ ବୁଝ, ପ୍ରକୃତରେ ସେ ହିନ୍ଦୁ ନା ହିନ୍ଦୁ ଦ୍ରୋହୀ। ଯଦି ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମୁହଁରେ ଜୟ ଶ୍ରୀରାମ ନାରା ଲାଗିବ ନା, ପାଣ୍ଡିଆନ ଓଡ଼ିଶା ଛାଡ଼ି ତାମିଲନାଡ଼ୁ ଯିବ। ଏଇଟା ହେଉଛି ଆମ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ମୁଁ ଜଣାଇ ଦେଉଛି। ଆପଣମାନେ ଯେଉଁଠି ବି ଯେଉଁ ମୁହୂର୍ତ୍ତରେ ବି ଯେଉଁ ପରିସ୍ଥିତିରେ ବି ଥିଲେ ବି ପ୍ରତ୍ୟେକ ମୁହୂର୍ତ୍ତରେ ଜୟ ଶ୍ରୀରାମ କୁହ। ଦେଖିବ ପାଣ୍ଡିଆନ ଓଡ଼ିଶା ଛାଡ଼ି ତାମିଲନାଡ଼ୁ ପଳାଇବ। ଯଦି ନ ଯିବ ମୋର ଏଇ ଗ୍ୟାରେଣ୍ଟି, ଜୟ ଶ୍ରୀରାମ। अभी मजा आएगा ना भिड़ो। नानजी भाई अभी आएगा रोड पे।